କାଣା ସଥେ ବିକ୍ରି ହେଇଯିବା ପାଇଁ ଗନ୍ଧମାର୍ଦ୍ଦନ କେ ନେଇକରି ଚିନ୍ତା ପଡୁଛେ ଇହାଦେ ଲୋକଙ୍କର ମୁଣ୍ଡେ। ଯେତେବେଳେ ପଶ୍ଚିମ ଓଡ଼ିଶାର କଥା ଆସି ପଶ୍ଚିମ ଓଡ଼ିଶାର ସଂସ୍କୃତିର କଥା ଆସି କାହିଁ ନା କାହିଁ ଯୋଡ଼ି ହେସି ଗନ୍ଧମାର୍ଦ୍ଦନ। ଆପଣମାନେ ଜାଣିଛନ୍ ବିଗତ ବିଜେପି ସରକାର ଜିତଲା ତାରୁ ଗନ୍ଧମାର୍ଦ୍ଦନ ବିକ୍ରି ହେଇଯିବା ବୋଲି ଲୋକଙ୍କର ମନରେ ଗୋଟେ ଭୟ ହେଇଥିଲା। আর আদানি কোম্পানি গণমাধ্যম তরে তরে জমিন ঘিনবার ঘটনাটা লোকଙ୍କର ମୁର୍ଦୁଖା ବନି ଯାଇଥିଲା। ହେଲେ ସବୁ କଥାକେ ସମୀକ୍ଷା କଲା ଉତାରୁ ସବୁ କଥାକେ ତର୍ଜମା କଲା ଉତାରୁ ଇହାଦେ ଲୋକ ଚିନ୍ତା ନାହିଁ ସଥେ ବିକ୍ରି ହେଇଯିବା ଗନ୍ଧମାର୍ଦ୍ଦନ। ତାକେ ଅଟକାବା ତ ଅଟକାବା କିଏ? ଜୁହାର ମୁଇଁ ରାହୁଲ ସ୍ୱାଗତ କରୁଛି ଆପଣଙ୍କୁ ପହନାଟିର ଗୋଟେ ସ୍ୱତନ୍ତ୍ର ଏପିସୋଡକୁ। ଦର୍ଶକ ବନ୍ଧୁ, ଯେତେବେଳେ ପଶ୍ଚିମ ଓଡ଼ିଶାର ବିକାଶ କଥା କୁହାଯାଏସି, ପଶ୍ଚିମ ଓଡ଼ିଶାର ଉନ୍ନତିର କଥା କୁହାଯାଏସି, ସବୁବେଳେ ପଶ୍ଚିମ ଓଡ଼ିଶା ସାକ୍ରିଫାଇ କରୁଛି। କାହିଁ ନା କାହିଁ ତାର ଖଣି ଖାଦାନ ପ୍ୟାନ୍ ପବନ ଜଙ୍ଗଲ ସବୁ ତାର ଲୁଟା ହେଇଛି। ଓଡ଼ିଶାର ବିକାଶକେ ନେଇକରି ପଶ୍ଚିମ ଓଡ଼ିଶାର ବଡ଼ ଭୂମିକା ରହିଛି। ହେଲେ ଇହାଦେ ଫେର ଗୋଟିଏ ବଡ଼ ସମ୍ପତ୍ତି ଲୁଟବାକେ ଯାଉଛି ଓଡ଼ିଶା ସରକାର। ପଶ୍ଚିମ ଓଡ଼ିଶାର ପ୍ରାଣ କେନ୍ଦ୍ର କହୁଥିବାର ଗନ୍ଧମାର୍ଦ୍ଦନ ପର୍ବ ଏଇଟା ବିକ୍ରି ହେଇଯିବା ବୋଲିକରି ଚର୍ଚ୍ଚା ହେଉଛି। ଆଉ ଚର୍ଚ୍ଚା ଜୋର ଧରିଛି ଅଞ୍ଚଳରେ। ଗନ୍ଧମାର୍ଦ୍ଦନ ତରା ତରା ଆଦାନୀ କମ୍ପାନୀ ଜମିନ ଘିନି ସାରିଛି। ଜମିନ ଘିନିଲା ଉତାରୁ ଲୋକ ଦୁଃଖ ବନି ସାରିଛି। ତାରପରେ ସବୁଠୁ ବଡ଼ ଚିନ୍ତାର କଥା ଏଇଟା ଅଛି ଯେନ୍ ଜିଲ୍ଲାରେ ଲୋକଙ୍କର ପାଖେ ଖାଇବାର୍ ଲାଗି ପଇସା ନାଇଁନ, ପିନ୍ଧବାର୍ ଲାଗି କପଡ଼ା ନାଇଁନ, ସେହି ଜିଲ୍ଲାରେ ଗୋଟେ ବିମାନ ବନ୍ଦର ଖୋଲାଯାଇଛି। ମୁଁ କହୁଛେ ବଲାଙ୍ଗୀର ଜିଲ୍ଲାର ପାଟନାଗଡ଼ରେ ବିଜେପି ସରକାର ଆସିଲା ଆଉ ତାରୁ ଯେନ୍ ବିମାନ ବନ୍ଦର ଖୋଲାଯିବା ବୋଲି କୁହାଯାଉଛି ସେଟାକେ ବଲାଙ୍ଗୀର ଜିଲ୍ଲା ଗୋଟେ ଦାଦନ ପଡ଼େ। ବଲାଙ୍ଗୀର ଲୋକ ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ ଦାଦନ ଯାଉଛନ୍ତି। ଦାଦନରେ ଜୀବନ ଯାପନ କରୁଛନ୍ତି। ଇନ କମାନି ନାଇଁନ ଇ ଜାଗାରେ ଚଳବାର୍ ଲାଗି ଲୋକ ଦି ପଇସା ରୋଜଗାର କରି ନାଇଁ ପାରବା। କେନ୍ଥିଲାଗି ଅଲଗା ରାଜ୍ୟକେ ଯାଉଛନ୍ ଦାଦନ। ସେହି ଜିଲ୍ଲାନେ ଫେର ଗୋଟେ ବିମାନ ବନ୍ଦର ଖୋଲୁଛନ୍। କେନ୍ଥିଲାଗି ସରକାର କାଣା ଲୋକମାନେ ବିମାନରେ ବସିକରି ଫ୍ଲାଇଟ୍ରେ ବସିକରି ଦାଦନ ଖଟିଯିବେ। ଯେତେବେଳେ ଲୋକଙ୍କର ପାଖେ ଇନ ଖାଇବାର୍ ଲାଗି ପଇସା ନାଇଁନ, ପିନ୍ଧବାର୍ ଲାଗି କପଡ଼ା ନାଇଁନ, ପେଟେ ଦାନା ମୁଠି ନାଇଁ ପଡ଼ବାର୍, ସେ ଜାଗାରେ ବିମାନ ବନ୍ଦର ଖୋଲବାର ଉଦ୍ଦେଶ୍ୟଟା କାଣା ଆପଣମାନେ ଠିକ ବୁଝୁଥିବେ। ବଡ଼ ବଡ଼ ବିଜନେସମ୍ୟାନ ମାନେ ଆସିବେ, ବଡ଼ ବଡ଼ ଲୋକ ଆସିବେ, ଯେମିତିଲାଗି ତାଙ୍କର ଲାଗି ରାସ୍ତା ବନି ଯାଉଛି। ଯେତେବେଳେ ଝାରସୁଗୁଡ଼ା ରାଉରକେଲାର କଥା କହମା, ଝାରସୁଗୁଡ଼ାରେ ଯେତେବେଳେ ବିମାନ ବନ୍ଦର ଅଛେ, ରାଉରକେଲାରେ ବିମାନ ବନ୍ଦର ଅଛେ, ଏ ଜାଗାରେ नो फ्लाइट जोन ହେଇଯାଇଛି। କିନ୍ତୁ ରାଉରକେଲାରୁ ଭୁବନେଶ୍ୱରକେ ଫ୍ଲାଇଟ୍ ନାଇଁନ, ଝାରସୁଗୁଡ଼ାରୁ ଭୁବନେଶ୍ୱରକେ ସବୁବେଳେ ଫ୍ଲାଇଟ୍ ନାଇଁନ। ତ ଇ ଯେନ୍ ବିମାନ ବନ୍ଦର ଖୋଲୁଛନ୍ କାହିଁକି? 2 ନମ୍ବର ପ୍ରଶ୍ନ, ବରଗଡ଼ ନୂଆପଡ଼ାକେ ରେଲୱେ ପ୍ରୋଜେକ୍ଟ এটা ସବୁଠୁ ବଡ଼ ଚିନ୍ତାର କଥା। କାରଣ ବରଗଡ଼ ପଦମପୁର ପାଇକମାଲ ଏବେ ନୂଆପଡ଼ାକେ ଯିବା ଏ ରେଲୱେଟା। ହେଲେ ଇ ରେଲୱେ ପ୍ରୋଜେକ୍ଟରେ ଲୋକଙ୍କ ଫାଇଦା କାଣା ଅଛି? ବରଗଡ଼ରୁ ନୂଆପଡ଼ାକେ ବସ୍ ଖାଲି ଯାଉଛି, ସରକାର ରେଲ କାଣା ଖୋଲୁଛନ୍? ନୂଆପଡ଼ାରୁ ବରଗଡ଼ ଲୋକଙ୍କର ଚାର୍ଜ ବହୁତ କମ୍। सरकार जगह के रेलवे प्रोजेक्ट कहा जाए रायपुर के संजोग करवा नूआपड़ा में। तो रायपुर के इनू आपन जदि डायरेक्ट बरगढ़ रु अमाभना देखिए रायपुर के आपन रेलवे प्रोजेक्ट बने थे बोले पास पड़ूटा गंधमार्दन दौरा तर निया लोक लगी बड़ चिंतार कथा। आर गोटे बड़ कथा हूँ पश्चिम ओडिशा प्राण केन्द्र सम्बलपुर में गोटे नुआ बड़ 5 स्टार होटेल खोल गोटे बड़ चिंता कथा।
फाइव स्टार होटेल रहवा लगी संबलपुर अंचल एंता किसी दरकार नहीं। तो फाइव स्टार होटेल कहार लगी खुला जाए गोटे बड़ प्रश्न। तो ये लेकर आपण मैंने काଣା भावुछ कमेंट बॉक्स में मतामत काଣା बीजेपी सरकार डबल इंजिन सरकार बंध मारदम की बिकी दवा